কোইল রে সর হে গাইজ ওয়েলকাম টু মাই ব্লগ এন্ড আজি ওটা এমতি বহুত গাঁর আম গাঁর এটা নই হেলা মোস্ট শান্তি জায়গা তো শুনি পাথিব কোইল রে মধুর কোইল না এটা কোন কোইল তো কোইল রে মধুর সর ধীরে ধীরে হাওয়া বাহারছে তো এবে ডিবেট হোতলা এই খরাদিন পানি শুকি যাই বলে একটু বসু না নাহলে উদা হয়ে যাতে এই জায়গাটা তো বুড়ার মোরে এবার ডিবেট এয়া চলছে কি বুড়া কুচি এইপটে আমার এই ব্রিজরে গোটে আমার রাস্তা হবার আছে মতলব সেপটু কনেক্ট করা যে কুচি যেতে রাস্তা হব সেতে ভালো মো কয়া কথা কি এত রাস্তা কিছু দরকার নাই কাহিঁকি না গোটে গাঁর গোটে অথেন্টিক জিনিসটা হচ্ছে কি তার এই যেমতি পুরা শান্তি শান্তি আওয়াজ ଲୋକ ବହୁତ ଖୁସିରେ ଚଳନ୍ତି ତ ଗାଡ଼ି ଅଧିକ ହେଲେ ଅବିୟସ୍ଲି ଗାଡ଼ି ଯେତେ ମତଲବ ରାସ୍ତା ଯେତେ ଚଉଡ଼ା ହବ ଗାଡ଼ି ଅଧିକ ହବ ଆକ୍ସିଡେଣ୍ଟ ବଗେରା ହବ ଆମ ଚାରିପାଖରେ ଜଙ୍ଗଲ ଅଛି ଜଙ୍ଗଲରେ ଯାଇ ସେ ଜଙ୍ଗଲରେ ବି କେତେ ରାସ୍ତା ଅଛି ଏଇଠୁ ଆଠଗଡ଼ କେତେ ବାଟ ଶାନ୍ତି ଦରକାର ନା ଆଠଗଡ଼ ଏଠୁ କେତେ ବାଟ 4-5 କିଲୋମିଟର 4-5 କିଲୋମିଟର ଯଦି ଗାଁ ରହିଲା ଖାଲି କ'ଣ ଆସିଲା ଏମିତି ସବୁ ଜିନିଷ ମାନେ ଡେଭଲପ୍ ହବା ନିହାତି ଜରୁରୀ ନୁହେଁ କି ଏଠି ରାସ୍ତା ହେଇଗଲେ କ'ଣଟା ଅଧିକ ହେଇଯିବ ଗାଡ଼ି ମୋଟର ଅଧିକ ଯିବ ଏଥିରେ କ'ଣ ହବ ହେଲା ଟ୍ରାନ୍ସପୋର୍ଟ ଇଞ୍ଜିନ୍ ହେଇଯିବ ଡିଜିଟାଲ ଇଣ୍ଡିଆ କରିବାକୁ ଚାହୁଁନି ନା ନା ଡିଜିଟାଲ ଇଣ୍ଡିଆ ବି ବହୁତ ଖରାପ ଏବେ ମାନେ ରିଏଲାଇଜ୍ କର ହେଲା ମୁଁ ବି ଏବେ ରିଏଲାଇଜ୍ କରୁଥିଲି କି ଆମ ଫୋନ୍ରେ କେତେ ଟାଇମ୍ ସ୍ପେଣ୍ଡ କରୁଛୁ ଯେ ଫୋନ୍ରେ ସ୍ପେଣ୍ଡ କରିବାଟା ମାନେ ଇଏ କଥା ନୁହେଁ ତୁ କେତେ ମାନେ ଆକ୍ଚୁଆଲି ତୋର ପ୍ରଡକ୍ଟିଭ୍ କ'ଣ ହେଉଛି ଫୋନ୍ରେ ଟାଇମ୍ ସ୍ପେଣ୍ଡ କରିକି କିଛି ପ୍ରଡକ୍ଟିଭ୍ ହେଉଛି କି ଯଦି କିଛି ପ୍ରଡକ୍ଟିଭ୍ ହେଉଛି ଦେନ୍ ଇଟ୍ସ ଗୁଡ୍ ଯଦି ପ୍ରଡକ୍ଟିଭ୍ ନ ହେଉଛି ତ ଫିର୍ ସେ ଫାଇଦା ନାହିଁ ନା କିଛି ସେ ଟାଇମ୍ ସ୍ପେଣ୍ଡ କରି ଟାଇମ୍ ୱେଷ୍ଟ କରିବା କଥା ସେମିତି ଏଇଠି ରାସ୍ତା ହେଲେ ଏଇ ଲୋକ ଏରିଆର ଲୋକମାନଙ୍କୁ କ'ଣ ଫାଇଦା ମିଳିବ ହେଲେ ଆମେ ଆମେ ଏଇଠୁ ଏଇପଟକୁ ଯିବୁ ଆମେ ଏଇଠି ତ ରାସ୍ତା ଅଛି ଆମେ ଏପଟେ ଏମିତି ବୁଲିକି ଆଉ ଗୋଟେ କିନ୍ତୁ ଏପଟ ଚାଷୀକୁ ଏପଟକୁ ଆସୁଛନ୍ତି ତ ଏଠିକି ଆମେ ଛୋଟ ବ୍ରିଜଟେ ବି କରିଦେଲେ ହେଇଯିବ ଆମର ବ୍ରିଜ ବି ଏଠି ବ୍ରିଜ ବି ଆମର କ'ଣ ଦରକାର ଏମିତି କିଛି ଦରକାର ବି ନାହିଁ ହେଲା କୋଉଠି ବୁଲିକି ଏଇଠି ଏଇଠି ଦେଖାଯାଉଛି ଏଇଠି ଏତିକି ଗୋଟେ ବୁଲିକି ଆସିବା ପାଇଁ ଗୋଟେ ଜାଗାର ଶୁଣ ଦେଖେ ଏଇତିକ ଜାଗା ଯଦି ରାସ୍ତା ହେଲା ତ ଏଇ ପାଖ ପାଖର ସବୁ ତାଙ୍କୁ ଭାଙ୍ଗିବାକୁ ପଡିବ ବୁଝୁଛୁ କି ନାହିଁ ଏରା ସବୁ ସମାନ କରିବା ପାଇଁ ପଡିବ ମଣ୍ଡି ଆମ ମଣ୍ଡି ତ ସେପଟେ ଏପଟ ମଣ୍ଡି ଏପଟେ ହେଲା ଟ୍ରାନ୍ସପୋର୍ଟ ସୁବିଧା ହବ ସେଇଟା ବଟ୍ ସବୁ ଜାଗାରେ ଏମିତି ମାନେ ସୁବିଧାଟା କରିବା ନିହାତି ଦରକାର ନାହିଁ ଏଇଟା ମୁଁ ରିଏଲାଇଜେସନ୍ ହେଲା ଗ୍ରୋଥ ଡେଭଲପମେଣ୍ଟ ନାଁରେ ସବୁ ବହୁତ ଅଥେଣ୍ଟିକ୍ ଜିନିଷ ଗୁଡ଼ା ସବୁ ନଷ୍ଟ ହେଇଯାଉଛି ନା ତ ସେଇଟା ପ୍ରୋବ୍ଲେମ୍ ବୁଝୁ ନା ଡେଭଲପମେଣ୍ଟ ତ ହେଇଯିବ ଏ ବିଲ ପଳେଇବ କେତେ ବଢ଼ିଆ ଏଇଟା ହେଉଛି ମାନେ ଆକ୍ଚୁଆଲ ଗାଁ ଆଗମାନରେ କେମିତି ଯେଉଁ ଦେ ଭାବେ ହେଲା ଗାଁ ଭିତରେ ଆଗରୁ କେତେ ଆମ୍ବ ଆମ ଗାଁଟା ଭଲ ଲାଗୁନି ମୁଁ ତ ଆଲବମ୍ ଦେଖୁଛି ସେଥିରେ ବହୁତ ବଢ଼ିଆ ଲାଗୁଛି ହଁ ଆଗରୁ ଯେଉଁ ଥିଲା କହୁଛି ତ ମୋର ମନେ ଅଛି ଆମ ଯେଉଁ ଦୋକାନ ଆଗରେ ଆମ୍ବ ଗଛ ଦୁଇଟା ନଥିଲା ଆମେ 4ଟା ବେଳେ ଯାଇକି 5ଟା ବେଳେ ଯାଇକି ସେଇଠି ଯାଇକି ଠିଆ ହେବାର ଅଛି କେତେ ଆମ୍ବ ପଡ଼େ ସେଇଠି ସେଠି ଆଉ ଆମ୍ବ ଗଛ ଅଛି ଆମ ଗାଁ ଭିତରେ ବି କେଉଁଠି ତୋତେ ଆମ୍ବ ଗଛ ଦେଖାଯାଉଛି ଗଛ ଅଛି ସେ ଗଛ ଧୀରେ ଧୀରେ ଲୋପ ପାଇଗଲାଣି ଯେବେଠୁ ପକ୍କା ସଡ଼କ ହେଲା ତ ସେଇ ସବୁ ଗାଁର ଅଥେଣ୍ଟିକ୍ ଜିନିଷ ରଜ ଫଜ ହଉଥିଲା ଏଇ ଗଛରେ ଥିଲା ବୋଲି ଏଠି ଲୋପିଲା ଦୋଳି କରିଥିଲେ ଏଠି ଖେଳୁଥିଲେ ନାହିଁ ଡ୍ରେସ୍ ପିନ୍ଧିକି ବାହାର ପଡ଼ ଦୋଳି କରିବା ପାଇଁ ଜାଗା ହିଁ ନାହିଁ ତ କେଉଁଠି ହବ ହେଲା ସେଇ ସବୁ ପ୍ରୋବ୍ଲେମ୍ ନା ଏଇସବୁ ତ ମାନେ ଡେଭଲପମେଣ୍ଟ ଯେତେ ଇଏ ହେଉଛି ସେତେ ସବୁ ମାନେ ମଣିଷ ମୋବାଇଲ ଧରିକି ବସୁଛନ୍ତି ହେଲେ ଆମର ମନେ ସେ ଯେଉଁ ମାଟ୍ରିକ ପରୀକ୍ଷା ମୁଁ ଖେଳିବା ପାଇଁ ମୋ ବୋଉ ମୋତେ ପାଟି କରେ ପରୀକ୍ଷା ଖାଲି ଖେଳିବା ପାଇଁ ପଡ଼ୁଛି ତୁମେ ତୁମ ବାଇକ୍ ପଟେ ଯେଉଁ ଖେଳ ଚାଲିଛି ଆମ୍ବ ପାଇଁ ଯାଉଛେ ତ ଏଇସବୁ ଜିନିଷ ଆଉ କ'ଣ ମିଳିବ ମିଳିବନି ତ ସେଇସବୁ ହେଉଛି ପ୍ରୋବ୍ଲେମ୍ ତ ମଣିଷକୁ ଏବେ ଚୁଜ୍ କରିବା ପାଇଁ ପଡ଼ିବ ତାକୁ କ'ଣ ଦରକାର ହେଲା ଆଡ଼ଭାନ୍ସ ଦରକାର ହେଲା ଦେଖେ ମୁଁ ବି ଏପଟେ ଜିନିଷ ଭାବୁଥିଲି ହେଲା ପିଲା ଯେଉଁ ଆଗରୁ ଆମ ସ୍କୁଲରେ ଆମେ ଯେଉଁ ସ୍କୁଲରେ ପଢ଼ୁଥିଲେ ହେଲା ଆମେ ଅ ଆ ଶିଖୁଥିଲେ ପିଲା ବି ସି ଡ଼ି ଶିଖୁଛନ୍ତି ତ ସମସ୍ତେ ବି ସି ଡ଼ି ଶିଖିବା ପାଇଁ ପଡ଼ିବ ହେଲା ସିଏ ଆଉ କିଛି ବର୍ଷ ପିଲା ଆଉ ଏଇ ସ୍କୁଲକୁ କେହି ପିଲା ଯିବେନି ହେଲା ସେଇ ପଇସା ସେଠି ବି ଯାଉଛନ୍ତି ଇଂଲିଶ କ'ଣ ତ ଶିଖିପାରିବୁନି ଆଉ କିଛି ଏସ୍ ପରେ ଶିଖିପାରିବୁ କିନ୍ତୁ ଏମାନେ ଯେଉଁ କମ୍ପିଟିସନ୍ ମନୋଭାବ ଆସିଲାଣି ପିଲା ପି ସବୁ କନଫ୍ୟୁଜ୍ ହେଉଛନ୍ତି କ'ଣ ପଢ଼ିବୁ କ'ଣ ନାହିଁ ବହୁତ ଆଉ ଦରକାର ନାହିଁ ଡେଭଲପମେଣ୍ଟ ବହୁତ ଡେଭଲପମେଣ୍ଟ ହେଇଗଲା ଆଗକୁ ଯେତେ ଡେଭଲପମେଣ୍ଟ ହବ ନା ସେତେ ବିନାଶକାରୀ ମୋତେ ଏମିତି ଲାଗୁଛି
ଯେତେ ଡିଜିଟାଲ ଜିନିଷର କ'ଣ ପ୍ରାଇଭେସି ଅଛି? କିଛି ପ୍ରାଇଭେସି ନାହିଁ। ଯେତେ ଡିଜିଟାଲ ମଣିଷ ହବ, ନୂଆ ନୂଆ ହେଇଥିଲେ ଡିଜିଟାଲାଇଜେସନ ହେଉଥିଲା, ମଜା ଆସୁଥିଲା, ଆରେ ଏମିତି କେମିତି କ, ବଟ୍ ଏବେ ଏମିତି ଲାଗୁଛି ବହୁତ ଅଧିକ ହେଇଗଲା, ଏତେ ଦରକାର ନାହିଁ ହେଲା। ଆଗରୁ ଗୋଟେ ଫୋନ୍ଟା କେତେ ଇଜିରେ ଟଙ୍କା 2-3 ହଜାର ମିଳିଯାଉଥିଲା, ଏବେ ଗୋଟେ ଷ୍ଟାର୍ଟିଂରୁ ଫୋନ୍ ରେଞ୍ଜ ଭାବିଲୁ କେତେ, ଗୋଟେ ତୁ 8 ହଜାରରେ, ଆଉ ଫୋନ୍ ତତେ ଭଲ ଲାଗୁଛି ବେସିକ୍ ଫୋନ୍ ସେଇଟା ହେଲା, ମାନେ ଗୋଟେ ଠିକ୍ଠାକ୍ ଫୋନ୍ ଧରିବା ପାଇଁ ତତେ 15-18 ହଜାର ଟଙ୍କା ଦରକାର ଖାଲି ଗୋଟେ ବେସିକ୍ ଫୋନ୍ଟା ପାଇଁ। କାହିଁକି ବହୁତ ଯେତେ କମ୍ପାନୀ ହେଲା ସେତେ ସେମାନେ ଆଡ଼ଭର୍ଟାଇଜ୍ କଲେ, ଫୋନ୍ର ଭାଲ୍ୟୁ ଏତେ ନାହିଁ ମାର୍କେଟ ହେଲା, ତ ପଇସାର ଭାଲ୍ୟୁ ବି ଏମିତି ଧୀରେ ଧୀରେ କମ୍ ହେଉଛି, ତ ଅଧିକ ରୋଜଗାର କରିବା ପାଇଁ ପଡ଼ିବ, ଆଉ ପଇସା ରୋଜଗାର ଚକ୍କରରେ ଶାନ୍ତି ବି ମିଳିବନି, ପଇସା ରୋଜଗାର କର, ଏଇଟା କରିବ ସେଇଟା କରିବ, ତ ଏଇସବୁ ବହୁତ ଜିନିଷ। ସୋ ଏଇ ଜାଗାରେ ଭିଡ଼ିଓ ନେଇଯାଇଥା ପୁଡ଼ା, କାହିଁକି ନା ଫ୍ୟୁଚରରେ ଜଣା ନାହିଁ, ଆଉ ଏମିତି ଏତେ ବିଲ ଆମେ ଏଇ ଏରିଆରେ କେବେ ଭିଡ଼ିଓ ନେଇନେ, ସୋ ଜଣା ନାହିଁ ଆଉ ଏମିତିକା ଜାଗାରେ ତତେ ଭିଡ଼ିଓ ମିଳିବ କି ବି ନାହିଁ, ବିକଜ ୟୁନୋ ସୋ କଲ୍ ଡେଭଲପମେଣ୍ଟ ହେଇଯିବ ଧୀରେ ଧୀରେ, ସୋ ଏମିତିକା ସ୍ପେସ୍ ବି ଆଉ ଗୋଟେ ମିଳିବନି, ଏତେ ପ୍ରୋବ୍ଲେମ୍ ହେଇଯିବ, ମେରିନ୍ ଡ୍ରାଇଭ୍ ହେଇଯିବ, ସଡ଼କ ଡ୍ରାଇଭ୍ ହେଇଯିବ, କେତେ ଆକ୍ସିଡେଣ୍ଟ ହେବ, କେତେ ଗାଡ଼ି ଫାଡ଼ି ପଡ଼ିବ, କିଛି ଜଣା ନାହିଁ। ସୋ ଦିସ୍ ଇଜ୍ ଦ ଫ୍ୟୁଚର ୱି ଆର୍ ୱେଟିଂ ଫର, ବହୁତ ହି ଫ୍ୟୁଚର ଅନ୍ଧାରମୟ। ବାକି ଗାଡ଼ି ଚାବିଟା କେଉଁଠି ଥୋଇଦେଲି ମୋର ମନେ ପଡ଼ୁନି ହେଲା, ସେ ଆମେ ସେପଟୁ ଯାଇଥାନ୍ତେ ଦେଖିଥାନ୍ତେ, ଚାଲ ପଳେଇବ, ଆଉ କ'ଣ କରିବା।